ଗୋଟେ ଗ୍ରାମରେ କିଛି ଛୋଟ ଛୋଟ ପିଲା ବାସ କରୁଥିଲେ। ସେ ବଡ଼ ହେଲେ, ପ୍ରତିଦିନ ସ୍କୁଲ ଗଲେ, ପାଠ ପଢ଼ିଲେ ଏବଂ ଘରକୁ ଫେରିଲେ। ଘରକୁ ଆସି ଖାୟ ପିୟ କରି ପୁଣି ପାଠରେ ଲାଗିଗଲେ। କିନ୍ତୁ ଗୋଟେ ପିଲା ସେଥିମଧ୍ୟରୁ ସେ ଘରକୁ ଆସି କିଛି କାର୍ଯ୍ୟରେ ଲାଗିଯାଉଥିଲା ଏବଂ ସେ ସ୍କୁଲରେ ଭଲ ପାଠ ପଢ଼ୁନଥିଲା। ସେ ପିଲାଟି ଭାରି ପରିଶ୍ରମୀ ଏବଂ ଗରିବ ଥିଲା। ତାର ସାଙ୍ଗମାନେ ସେ ଭଲ ପଢ଼େ ନାହିଁ ବୋଲି ତାକୁ ତାର ସାଙ୍ଗମାନେ ଭଲ ପାଆନ୍ତି ନାହିଁ। ସେ ସ୍କୁଲ ପାଠ ପଢ଼ା ସାରି କଲେଜ ଗଲେ। କଲେଜରେ ମଧ୍ୟ ସେ ଭଲ ପାଠ ପଢ଼ିଲା ନାହିଁ। ସେ ଜାଣିପାରିଲା ଯେ ତାର ସାଙ୍ଗମାନେ ତାକୁ ଭଲ ପାଉନାହାନ୍ତି, କିନ୍ତୁ ସେ ସାଙ୍ଗମାନଙ୍କୁ ବହୁତ ଭଲ ପାଉଥିଲା। କିନ୍ତୁ ସାଙ୍ଗମାନେ ଜାଣିପାରିଲେନି ଯେ ସେ ଆମକୁ ଭଲ ପାଉଛି ବୋଲି। ସେ ସାଙ୍ଗମାନେ ତାକୁ ଥଟ୍ଟା କଲେ, ନିନ୍ଦିତ କଲେ। ସେ ଲଜ୍ଜାରେ କଲେ। ସେଦିନ ସାଙ୍ଗମାନଙ୍କ ଉପରକୁ କିଛି ବିପଦ ଟଳି ଆସୁଥିଲା। ସେ କିଛି ବିପଦକୁ, ବଡ଼ ବିପଦକୁ ଅଟକାଇ ଦେଲା, କିନ୍ତୁ ଛୋଟ ବିପଦଟିକୁ ସାଙ୍ଗମାନଙ୍କ ଉପରେ ଟଳି ଆସିଲା। କିନ୍ତୁ ଅନ୍ୟ ଗୋଟିଏ ସାଙ୍ଗ ଦେଖିଥିଲା ଯେ ସେ ବିପଦ ଯେତେବେଳେ ଟଳି ଆସୁଥିଲା, ସେ ରକ୍ଷା କରିଥିଲା, କିନ୍ତୁ ସେ ଭୁଲ ଦେଖିଥିଲା। ସେ ଅନ୍ୟ ସାଙ୍ଗମାନଙ୍କୁ ଯାଇ କହିଲା, ସେ ଆମ ପାଇଁ ବିପଦ ପାଞ୍ଚୁଛି। ଅନ୍ୟ ସାଙ୍ଗମାନେ ବି ମଧ୍ୟ କହିଲେ, ହଉ ଦେଖିବା ଆମ ପାଇଁ ବିପଦ କଣ ପାଞ୍ଚୁଛି। ବଡ଼ ବିପଦ ଯେତେବେଳେ ଟଳି ଆସୁଥିଲା, ଅଟକାଇ ସେ ଛୋଟ ବିପଦଟି ସାଙ୍ଗମାନଙ୍କ ଉପରେ ବାଜିଥିଲା। କିନ୍ତୁ ସାଙ୍ଗମାନେ ନ ବୁଝିପାରି ତାକୁ ଆକ୍ରମଣ କରିଥିଲେ ଏବଂ ସେ ଶେଷରେ ରାଗି ଯାଇ ସେ ବଡ଼ ବିପଦଟିକୁ ଟଳି କରି ଛାଡ଼ିଦେଲା। ସାଙ୍ଗମାନେ ସମସ୍ତେ ବୁଝିପାରିଲେ ଯେ ସେ ଏ ବଡ଼ ବିପଦଟିକୁ ଧରି କରି ରଖିଥିଲା। ଯେଉଁ ସାଙ୍ଗ ମିଛ କହିଥିଲା, ସେ ଅଲଜ୍ୟାରେ ପରିଣତ ହେଲା। ଏବଂ ଏଥିରୁ ଆମେ ଶିଖିଲେ ଯେ କୌଣସି କଥା ନ ଶୁଣି, ନିଜ ଆଖିରେ ନ ଦେଖି କାହାକୁ ବି ଭୁଲ ଭାବିବା ନାହିଁ। ଆଜିକାଲି କିଏ ବି ଛୋଟ ନୁହେଁ, ସମସ୍ତେ ବଡ଼। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ ଏବଂ ସେୟାର କରିବେ।